କ୍ଷୀରା ବସେଇଦେଇ ସେପଟେ କରୁଥିଲି ସିଲେଇ। ଫ୍ରେଣ୍ଡସ୍ ଦେଖନ୍ତୁ ଡେକ୍ଚିର କ'ଣ ହାଲତ, ଏବେ ଡ୍ୟୁଟିରେ ଆସିଲେ ବହୁତ ମିଳିବ ଗାଳି। ଚାଲନ୍ତୁ ଚୁଟକିରେ ସଫା କରିବାର ଉପାୟ କରିବା, ତା ସହିତ ଆପଣ ବି ଦେଖିନେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଛୋଟ ବ୍ଲକ୍ରେ। ତ ଫ୍ରେଣ୍ଡସ୍ ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କ୍ଷୀର ଏମିତି ପୋଡ଼ିଯାଏ ନା, ତାକୁ ଏମିତି ଯଦି ଆମେ ଚାମଚରେ ଏମିତି ରାମ୍ପୁଡ଼ିବା ତ ଖର ଖର କେମିତି ଆବାଜ ହେଉଛି। ଆଉ ଯଦି ଆମେ ତାକୁ ସ୍କ୍ରବ୍ରେ କି ଏମିତି ଇଟା ସାହାଯ୍ୟରେ ଆମେ ତାକୁ ରଗଡ଼ିବା, ହେଲେ ଏମିତି ଆଲୁମିନିୟମ ବାସନ ବେଶୀ ରଗଡ଼ିଲେ ଜଲ୍ଦି କ୍ଷୟ ହୋଇଯିବ, ଆଉ ବାସନ କଣା ହୋଇଯିବାର ବି ସମ୍ଭାବନା ଅଛି। ତ ଫ୍ରେଣ୍ଡ ସେଥିପାଇଁ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଉପରୁ ଯେତିକି ତାକୁ ଚାମୁଚରେ ଲେୟାର ଯେଉଁ ଉପର ଲେୟାରଟା ଅଛି ନା କ୍ଷୀର ପୋଡ଼ିଯିବାର, ସେତିକି ତାକୁ ଏମିତି ଚାମୁଚରେ ପ୍ରଥମେ ବାହାର କରିନେଉଛି। ତାପରେ ସେ ପାଣିଟାକୁ ଆମେ ବାହାର କରିଦେବା। ତ ଯେତିକି ଆଉ ଯେଉଁ ସାଉଣ୍ଡ ହେଉଥିଲା, ଯେମିତି ଖର ଖର ସାଉଣ୍ଡ ହେଉଥିଲା ନା, ତାକୁ ଦେଖନ୍ତୁ ଫ୍ରେଣ୍ଡ ସେତିକି ରହିଲା। ଏବେ କ'ଣ କରିବା ନା, ଆମେ ଯେଉଁ ସର୍ଫ ନେଇଯିବା, ଯେମିତି ଏଇ ଯେଉଁ ଲୁଗା ସଫା ପାଇଁ ଯେଉଁ ସର୍ଫ ୟୁଜ୍ କରୁଛେ, ଯେକୌଣସି ସର୍ଫ ଆପଣ ନେଇପାରିବେ କିମ୍ବା ଭୀମ୍ ଲିକ୍ୱିଡ୍ ନେଇଯିବେ। ଏଇଠି ଫ୍ରେଣ୍ଡସ୍ ମୁଁ ଅଧା ଚାମଚ ଦେଇଦେଇଛି ସର୍ଫ, ଯେତିକି ଆମର ଏରିଆରେ କଳା କଳା ଦାଗ ହୋଇଯାଇଛି ନା ସେତିକି, ବା ତାଠୁ ଟିକିଏ ଓଭରୁ ଆପଣ ପାଣି ନେଇଯିବେ। ତ ସେଠି ମୁଁ ଆଉ ଟିକିଏ ଓଭର କରିକି ପାଣି ଦେଇଦେଇଛି କି ଭଲ ଭାବରେ ଯେମିତି ମୋର ବହୁତ ଜଲ୍ଦି ସଫା ହୋଇଯିବ। ତ ତାକୁ ଫ୍ରେଣ୍ଡସ୍ ଆମେ କ'ଣ କରିବା, ଗୋଟେ ଚୁଲାରେ ଯେକୌଣସି ହିଟର ଷ୍ଟୋଭ୍ ଆପଣ ଯେଉଁଥିରେ ଗ୍ୟାସ୍ରେ ୟୁଜ୍ କରୁଛନ୍ତି ବା କାଠ ଚୁଲାରେ କରୁଛନ୍ତି, ଯାହା ୟୁଜ୍ କରୁଛନ୍ତି ସେଥିରେ ବସେଇଦେବେ। ବସେଇ ଦେଇକରି 5-7 ମିନିଟ୍ ତାକୁ ଫୁଟେଇଦେବେ। ଫୁଟେଇଦେବା ଫଳରେ ଫ୍ରେଣ୍ଡସ୍ ଯେଉଁଗୁଡ଼ା କଡ଼କଡ଼ ହେଉଥିଲା ନା, ଆମେ ଯଦି ସ୍କ୍ରବ୍ରେ ବା ଇଟାରେ ତାକୁ ଛଡ଼ାଇଥାନ୍ତେ, ଦେଖନ୍ତୁ କେତେ କଳା ପାଣି ବାହାରିଗଲାଣି। ତ ଯଦି ଆମେ ତାକୁ ଇଟାରେ ବା ସ୍କ୍ରବ୍ରେ ଛଡ଼ାଇଥାନ୍ତେ ନା ଫ୍ରେଣ୍ଡସ୍, କ'ଣ ହୋଇଥାନ୍ତା ନା ପୁରା ବାସନ ଖରାପ ହୋଇଯାଇଥାନ୍ତା, ମଝିରୁ ଆମର ବାସନ କଣା ହୋଇଯାଇଥାନ୍ତା। ତ ଏବେ ତାକୁ ଏମିତି 5-7 ମିନିଟ୍ ଫୁଟେଇବା ପରେ ଦେଖନ୍ତୁ ପାଣି ତ ଯାହା ହାଲତ ଆପଣମାନେ ଦେଖିପାରୁଥିବେ। ଯେତେବେଳେ ଫୁଟୁଥିବ ନା ଫ୍ରେଣ୍ଡସ୍, ଚାମଚରେ ଟିକେ ନାକୁ ଚଲେଇକରି ଏମିତି ଦେଖିବେ ଯେଉଁ ଖର ଖର ସାଉଣ୍ଡ ହେଉଥିଲା, ସେ ସାଉଣ୍ଡଟା ହେଉଛି ନା ନାହିଁ। ଯେତେବେଳେ ସାଉଣ୍ଡ ନ ହେବ ଆପଣ ଜାଣିବେ ଯେ ଆପଣଙ୍କର ସବୁ ତଳ ଯେଉଁ କୁରୁ ଟାଇପ୍ର ଯେଉଁ ପୋଡ଼ି ଯାଇଥିଲା ସେଇଟା ଛାଡ଼ିଗଲାଣି, ମାନେ ସଫ୍ଟ ହୋଇଗଲାଣି, ଏବେ ଆରାମସେ ଆପଣଙ୍କର ଛାଡ଼ିପାରିବ। ତ ଏହିପରି ଆପଣ ଟିକିଏ ଚାମଚରେ ଚେକ୍ କରିନେବେ, ତାପରେ ଯାଇକରି ଏମିତି ତାକୁ ଆମେ ଆଣିକରି ଥଣ୍ଡା କରିଦେବା। ଥଣ୍ଡା କରିଦେଇକରି ତାକୁ କ'ଣ କରିବେ, ଚାମଚରେ ଯେଉଁଗୁଡ଼ା ଅଛି ଟିକିଏ ଏମିତି ସ୍କ୍ରବ୍ କରିକି ଦେଖିବେ, ସେଗୁଡ଼ା ଛାଡ଼ିଯାଉଛି। ଏମିତି ଏକଦମ ହାଲକା ହାଲକା, କିଛି ଜୋର ଦେଇକି କିଛି କରିବା ଦରକାର ନାହିଁ, ଏମିତି ସବୁ ଡେକ୍ଚି ଗାର ଫାର ହୋଇ ସରିଯିବ ଫ୍ରେଣ୍ଡସ୍। ତ ତାପରେ ତାକୁ ପାଣିଟିକୁ ଆମେ ସଫା କରିଦେବା ଟିକିଏ ଚାମଚ ମାରି, ତାପରେ ଏବେ ଦେଇଦେବା ଭୀମ୍ ଲିକ୍ୱିଡ଼। ଭୀମ୍ ଲିକ୍ୱିଡ଼ ଦେଇକରି ଆପଣ ଏମିତି ଯେଉଁ ବାସନ ମଜା ସ୍କ୍ରବର ଯେଉଁଥିରେ ସଫା କରୁଛନ୍ତି ଆପଣ, ସେଥିରେ ଏମିତି ତାରବାଲା ବି ଅଛି, ମୋର ଏଇଟା ସଫ୍ଟ ପଡ଼ିଯାଇଛି ମଝିରେ, ତ ସେଥିପାଇଁ ମୁଁ ତାକୁ ମଝିରେ ରଖିଦେଇଛି କି ଯେତି ହେଲେ ଏମିତି ବୁଲେଇକରି ଦୁଇପଟ ଯାକ ୟୁଜ୍ କରିହେବ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଚାରିପଟ ଯାକ ଯେଉଁ ଉପରେ କ୍ଷୀର ବି ଲାଗିଥିଲା ସେଗୁଡ଼ା ତ ଏମିତି ପାଣି ପଡ଼ିଲେ ଫୁଲିଯିବ ବି ଆଉ ଛାଡ଼ିଯିବ ବି। ତ ଫ୍ରେଣ୍ଡସ୍ ତାକୁ ଏମିତି ବୁଲେଇ ବୁଲେଇ କରି ସଫା କରିଦେବା, ଦେଖିନାହାନ୍ତୁ। ତ ଏହିପରି ଫ୍ରେଣ୍ଡସ୍ ବହୁତ ଟ୍ରିକ୍ ଆଉ ଟିପ୍ସ ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ତ ଏମିତି ମୋର ଆଉ ଗୋଟେ ଚ୍ୟାନେଲ ଅଛି ଫ୍ରେଣ୍ଡସ୍, ନିରୁ ଡିଜାଇନ୍ସ ବୋଲି। ତ ନିରୁ ଡିଜାଇନ୍ସରେ ଆପଣଙ୍କର ବ୍ଲାଉଜ୍ର କଟିଂ, ସ୍ଟିଚିଂ ଆଉ ସବୁ ପ୍ରକାର ଆମ ଲେଡ଼ିଜ୍ମାନଙ୍କର ଚଡ଼ି ବ୍ରାଠୁ ନେଇକରି ବ୍ଲାଉଜ୍ ସୁଟ୍ ସବୁକିଛି ଆପଣଙ୍କର କଟିଂ ଆଉ ସ୍ଟିଚିଂ ଅଛି। ଆପଣମାନେ ଯାଇକି ଯେଉଁ ଭଉଣୀମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି ବା ନିଜ ପାଇଁ ନିଜେ କରିବାକୁ ଚାହୁଁଛନ୍ତି, ସେମାନେ ବି କିଛି ଶିଖିକରି ନିଜ ପାଇଁ ବି କଲେ ବି ବହୁତ ବଡ଼ ବଞ୍ଚତ ଫ୍ରେଣ୍ଡସ୍। ଆପଣ ହିସାବ କରନ୍ତୁ ଗୋଟେ ବର୍ଷକୁ ଆପଣ କେତେ ଟେଲର୍କୁ ଦେଉଛନ୍ତି ଆଉ କେତେଟା କପଡ଼ା ସେ ମାନେ ଏମିତି ଆପଣଙ୍କର ଷ୍ଟକ୍ ରହିଯାଉଛି। ତ ଆପଣମାନେ ବି ଏମିତି ଘରେ ବସି ନିଶ୍ଚିତ ଭଲ ରୋଜଗାର କରିପାରିବେ, ସେଥିପାଇଁ ମୋର ଉଦ୍ଦେଶ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କ ସାଥିରେ ଅଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଜରୁର ନିରୁ ଡିଜାଇନ୍ସରେକୁ ଭିଜିଟ୍ କରନ୍ତୁ, ମୁଁ ଡିସ୍କ୍ରିପ୍ସନ୍ରେ ତାର ଲିଙ୍କ୍ ଦେଇଦେବି। ଯେଉଁ ଭଉଣୀମାନେ ଦେଖିବାକୁ ଚାହାନ୍ତି ବା ନିରୁ ଡିଜାଇନ୍ସ ମାରିଲେ ବି ଆରାମସେ ୟୁଟ୍ୟୁବ୍ରେ ସର୍ଚ୍ଚରେ ଆପଣ ଯେମିତି କହିବେ ବି ଆସିଯିବ, ତ ଆପଣମାନେ ଯାଇକି ସର୍ଚ୍ଚ କରିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ ଆମେ ନା ପ୍ରଥମେ କ୍ଷୀର ବାସନକୁ ଗୋଟେ ଥରରେ ଆମେ ମାଜିଦେବା କହିଲେ ସେ ପୁରା ସଫା ହୁଏନି, ମାନେ ତେଲ ଚିକିଟିଆ ଟାଇପ୍ର ହାତରେ ଲାଗେ ନା, ସେଥିପାଇଁ ଏମିତି ଦୁଇଥର କରି ମୁଁ ଆଉ ଟିକିଏ ଦୁଇ ଡ୍ରପ୍ ତାକୁ ଡ୍ରପ୍ ପକେଇଦେଲି, ଭୀମ୍ ଲିକ୍ୱିଡ଼ ପକେଇଦେଇକି ଆଉ ଥରେ ତାକୁ ଏମିତି ଟିକିଏ ଭଲ ଭାବରେ ଆମେ ମାଜିଦେବା, ଯେମିତି ଆମର ସବୁ ତ ଛାଡ଼ିଗଲାଣି କିନ୍ତୁ ଯେଉଁଟା ଆମର ତେଲ ଚିକିଟା ଅଛି ନା ତା ବି ଯେମିତି ଏକଦମ କ୍ଲିୟର ହୋଇଯିବ, ଏକଦମ ସଫା ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୂର୍ବପୁରୀ ପୁଣି ଡେକ୍ଚିଟି ହୋଇଗଲା। ଏବେ ଫ୍ରେଣ୍ଡସ୍ ପଛପଟେ ଯେଉଁ କଳାଫଳା ଥିବ ତାକୁ ବି ଏପରି ଆପଣ ରଗଡ଼ି ଟିକିଏ ଭଲ ଭାବରେ ସଫା କରିନିଅନ୍ତୁ। ତ
ଆରାମସେ ଆପଣମାନେ ଏଇ ଟ୍ରିକ୍ରେ ଯେତେବେଳେ ଆପଣଙ୍କର କିଛି ଅସୁବିଧା ହୁଏ ତ ଆପଣମାନେ ଯାହା ଜଳି ପଡ଼ିଗଲେ ଏଇ ଟାଇପ୍ର ଯଦି କ୍ଷୀର ଜଳିଯାଏ ଆପଣ ଏଇ ଟ୍ରିକ୍ରେ ଯେଉଁ ପ୍ରକାର ବାସନ ହେଉ ନା କାହିଁକି ଷ୍ଟିଲ୍ ବାସନ ହେଉ ବା ଏମିତି ଆଲୁମିନିୟମର ହେଉ ଯେଉଁ ବାସନ ହେଲେ ବି ଆପଣମାନେ ଆରାମସେ ସଫା କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଲା ଆପଣଙ୍କ ସାଙ୍ଗସାଥି ସହିତ ନିଶ୍ଚୟ ସେୟାର କରିଦେବେ। ତ ଏମିତି ଚ୍ୟାନେଲ୍କୁ ଭଲ ପାଇବା ଯାଉଥାନ୍ତୁ। ଏ ଚ୍ୟାନେଲ୍ରେ ଏମିତି ବହୁତ ଆପଣଙ୍କର ଆୟୁର୍ବେଦିକ ଟ୍ରିକ୍ ବି ଦେଖିପାରିବେ କି ଯେଉଁଗୁଡ଼ାକ ମୁଁ ୟୁଜ୍ କରିଛି ନା ସେଗୁଡ଼ା ବି ଆପଣମାନଙ୍କୁ କହିଦେଇଛି କି ଆପଣମାନେ ବି ସେଥିରୁ ବହୁତ ରୋଗର ବି ବଡ଼ ବଡ଼ ରୋଗର ବି ରକ୍ଷା ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜରୁର କହିବେ। ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ଯେମିତି ନୂଆ ନୂଆ ଛୋଟ ଛୋଟ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ନୂଆ ହୋଇଥିବେ ଆଉ ଯଦି ପୁରୁଣା ହୋଇଥିବେ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।